ସମସ୍ତଙ୍କୁ you class Odia ମିଡ଼ିୟମକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀର ବିଷୟ ପରିବହନ ଓ ସଞ୍ଚାଳନର ସିକ୍ସଥ ପାର୍ଟ ଭିଡ଼ିଓ। ତ ଏଇଥିରେ ଆମେ ଆଲୋଚନା କରିବା ମାଛ ଓ ବେଙ୍ଗ ଶରୀରରେ ରକ୍ତ ସଞ୍ଚାଳନର ଇନଫର୍ମେସନ୍। ତ ଏଠି ଯାହା ଦେଇଛି ଦେଖିବା। ମାଛର ହୃତ୍ପିଣ୍ଡ ଦୁଇ ପ୍ରକୋଷ୍ଠ ବିଶିଷ୍ଟ। କେତେଟି ପ୍ରକୋଷ୍ଠ? ଦୁଇଟି ପ୍ରକୋଷ୍ଠ। ଗୋଟିଏ ଅଳିନ୍ଦ ଥାଏ ଆଉ ଗୋଟିଏ ନିଳୟ ଥାଏ। ତ ଶରୀରରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ, ଯେଉଁ ରକ୍ତ ଦୂଷିତ ରକ୍ତ, ଅଙ୍ଗାରକାମ୍ଳଯୁକ୍ତ ରକ୍ତ, ସେ ରକ୍ତ କ'ଣ ହୁଏ? ଆସିକି ହୃତ୍ପିଣ୍ଡ ମଧ୍ୟ ଦେଇ ହୃତ୍ପିଣ୍ଡରେ ପ୍ରବେଶ କରେ। ହୃତ୍ପିଣ୍ଡରେ ପ୍ରବେଶ କଲା ପରେ ସେ ଅଳିନ୍ଦରୁ ନିଳୟକୁ ଯାଏ, ନିଳୟରୁ ଗାଲିକୁ ଯାଏ। କେଉଁଠିକି ଯାଏ? ମାଛର ଗାଲିକୁ ଯାଏ। ଏବଂ ଗାଲିରୁ ରକ୍ତ ଦ୍ରବୀଭୂତ ଅମ୍ଳଜାନ ଗ୍ରହଣ କରିସାରିଲା ପରେ ଭିନ୍ନ ଅଂଶକୁ, ଶରୀରର ବିଭିନ୍ନ ଅଂଶକୁ ଯାଏ। ଅର୍ଥାତ୍ ଥରେ ହୃତ୍ପିଣ୍ଡକୁ ଆସେ, ହୃତ୍ପିଣ୍ଡକୁ ଆସି ସାରିଲା ପରେ ରକ୍ତ ଡାଇରେକ୍ଟ ଶରୀରର ବିଭିନ୍ନ ଅଂଶକୁ ଯାଏ। ତେଣୁ ହୃତ୍ପିଣ୍ଡକୁ ଥରେ ରକ୍ତ ଆସୁଥିବାରୁ ଏ ସଞ୍ଚଳନକୁ କୁହାଯାଏ ଏକକ ସଞ୍ଚଳନ ବା ସିଙ୍ଗଲ ସର୍କୁଲେସନ୍। ବ୍ଲଡ଼ ଶରୀର ମଧ୍ୟରେ ସଞ୍ଚାଳିତ ହେବା ପାଇଁ, ମାଛ ଶରୀର ମଧ୍ୟରେ ସଞ୍ଚାଳିତ ହେବା ପାଇଁ ଥରେ ମାତ୍ର ହୃତ୍ପିଣ୍ଡରେ ପ୍ରବେଶ କରିଥାଏ। ତେଣୁ ଏ ପ୍ରକାର ସଞ୍ଚଳନକୁ ଏକକ ସଞ୍ଚଳନ ବା ସିଙ୍ଗଲ ସର୍କୁଲେସନ୍ କୁହାଯାଏ। ଆମର ଯେଭଳି ଦ୍ୱୈତ ସଞ୍ଚଳନ ହେଉଛି, ମାଛର ସେପରି ହୋଇନଥାଏ। ତେବେ ଆଲୋଚନା କରିବା ବେଙ୍ଗ ବିଷୟରେ। ବେଙ୍ଗର ହୃତ୍ପିଣ୍ଡ ତିନି ପ୍ରକୋଷ୍ଠ ବିଶିଷ୍ଟ। ଏଥିରେ ଦୁଇଟି ଅଳିନ୍ଦ ଥାଏ ଓ ଗୋଟିଏ ନିଳୟ ଥାଏ। ଦକ୍ଷିଣ ଅଳିନ୍ଦରୁ ଶରୀରର ଅମ୍ଳଜାନ ବିହୀନ ରକ୍ତ ଆସେ। ଦକ୍ଷିଣ ଅଳିନ୍ଦ, ବେଙ୍ଗର ଦକ୍ଷିଣ ଅଳିନ୍ଦ, ଦକ୍ଷିଣ ଅଳିନ୍ଦକୁ କ'ଣ ହୁଏ? ଏଇଟା ଧର ଦକ୍ଷିଣ ଅଳିନ୍ଦ, ଏଇଟା ଅମ୍ଳଜାନ ବିହୀନ ରକ୍ତ ଏଠି ଆସିକି ପହଞ୍ଚେ, ବା ଯେଉଁଥିରେ କାର୍ବନ ଡାଇଅକ୍ସାଇଡ଼ ମିଶିଥିବ ସେ ରକ୍ତ ଆସେ। ତାପରେ ଆଉ ଗୋଟେ ଅଳିନ୍ଦ ଥାଏ। କେଉଁ ଅଳିନ୍ଦ ତାକୁ କହିବା? ବାମ ଅଳିନ୍ଦ। ସେଠାକୁ ଯେଉଁ ରକ୍ତ ଆସେ ସେ ଅକ୍ସିଜେନ୍ ମିଶିକି ଆସିଥାଏ। ଅର୍ଥାତ୍ ଏଇ ଦୁଇଟି ରକ୍ତ ଯେତେବେଳେ ନିଳୟକୁ ଯାଏ, ଏଠୁ ନିଳୟକୁ ପ୍ରବେଶ କରେ। ନିଳୟ, ନିଳୟରେ ପ୍ରବେଶ କଲା ପରେ ଏଇ ଦୁଇ ବ୍ଲଡ଼ର ମିକ୍ସିଂ ହୁଏ। ଏଇଟା ହେଉଛି ଅମ୍ଳଜାନ, ଏଇଟା ହେଉଛି ଅଳିନ୍ଦ, ବାମ ବାମ ଅଳିନ୍ଦ, ବାମ ଅଳିନ୍ଦ, ଏଇଟା ହେଉଛି ବାମ ଦକ୍ଷିଣ ନିଳୟ, ବାମ ଦକ୍ଷିଣ ଅଳିନ୍ଦ, ଦକ୍ଷିଣ ଅଳିନ୍ଦ। ତ ବାମ ଅଳିନ୍ଦ, ଦକ୍ଷିଣ ଅଳିନ୍ଦ, ଏଇ ଦୁଇଟି ଯାକ ଯେଉଁ ବ୍ଲଡ଼ ଆସେ ସିଏ ମିଶ୍ରିତ ହୋଇ ନିଳୟକୁ ଯାଏ। ତ ନିଳୟକୁ ଏଇ ଯେଉଁ ଅମ୍ଳଜାନ ବିହୀନ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଆସିଲା ଦକ୍ଷିଣ ଅଳିନ୍ଦକୁ, ବାମ ଅଳିନ୍ଦରୁ ଅକ୍ସିଜେନେଟେଡ଼ ବ୍ଲଡ଼ ବା ରକ୍ତ ଆସିଲା ବାମ ଅଳିନ୍ଦକୁ, ଏଇ ଦୁଇଟି ରକ୍ତ ମିଶ୍ରିତ ହୋଇ ନିଳୟକୁ ଯାଏ। ନିଳୟ ଯେତେବେଳେ ସଙ୍କୋଚିତ ହୁଏ, ସଙ୍କୋଚିତ ହୁଏ, ସେହି ସମୟରେ ବ୍ଲଡ଼ କ'ଣ କରେ? ନିଳୟରୁ ସମଗ୍ର ଶରୀରକୁ ପ୍ରବାହିତ ହୁଏ। ତ ଇଏ ମଧ୍ୟ ଏକକ ସଞ୍ଚଳନ, କାରଣ ଦୁଇଥର ରକ୍ତ ଆସୁନି। ଆଉ ଯେହେତୁ ଏଇ ବେଙ୍ଗ ଶରୀରରେ ମିଶ୍ରିତ ରକ୍ତ ପ୍ରବାହିତ ହୁଏ, ମିଶ୍ରିତ ରକ୍ତ କହିଲେ ଅଙ୍ଗାରକାମ୍ଳଯୁକ୍ତ ଓ ଅମ୍ଳଜାନଯୁକ୍ତ ଦୁଇ ପ୍ରକାର ରକ୍ତ ମିକ୍ସଚର ହେଇଯାଏ। ତେଣୁ ସଫିସିଏଣ୍ଟ ଅମ୍ଳଜାନ ବା ଯେତିକି ଅମ୍ଳଜାନ ଆବଶ୍ୟକ ସେତିକି ପରିମାଣର ଅମ୍ଳଜାନ ପାଇପାରେ ନାହିଁ ବେଙ୍ଗ। ତେଣୁ ବେଙ୍ଗର ସବୁ କାର୍ଯ୍ୟପ୍ରଣାଳୀ ମନ୍ଥର ହୋଇଥାଏ, ସେ ଏତେ ଆକ୍ଟିଭ ନୁହଁ। କାରଣ କ'ଣ? ସଫିସିଏଣ୍ଟ ଅକ୍ସିଜେନ୍ ତାର ଆବଶ୍ୟକ ହୁଏନି। ସେଥିପାଇଁ ଏ ପ୍ରକାର ରକ୍ତ ସଞ୍ଚାଳନ ବେଙ୍ଗ ଶରୀରରେ ଦେଖାଯାଏ। ତ ଆମେ ଏବେ ଜାଣିଲେ ମାଛର ରକ୍ତ ସଞ୍ଚାଳନ ଆଉ ବେଙ୍ଗର ରକ୍ତ ସଞ୍ଚାଳନ। ପରୀକ୍ଷାରେ ସର୍ଟ କୋଶ୍ଚିନ୍ରେ କାହାର ହୃତ୍ପିଣ୍ଡରେ କେତୋଟି ପ୍ରକୋଷ୍ଠ ଥାଏ ଏବଂ ତାହା କ'ଣ କ'ଣ, ଏଇଭଳି ପ୍ରଶ୍ନ ସର୍ଟ କୋଶ୍ଚିନ୍ ଆସିପାରେ। ତ ସେଥିପାଇଁ ଆମେ ଜାଣିଲେ ମାଛର ଜମାରୁ ଦୁଇଟି ପ୍ରକୋଷ୍ଠ ଅଛି, ଗୋଟିଏ ଅଳିନ୍ଦ, ଗୋଟିଏ ନିଳୟ, ଏବଂ ବେଙ୍ଗର ତିନୋଟି ପ୍ରକୋଷ୍ଠ ଅଛି, ଦୁଇଟି ଅଳିନ୍ଦ, ଗୋଟିଏ ନିଳୟ। ଏଇ କଥା ମନେ ରଖିବାକୁ ପଡ଼ିବ। ତାପରେ ମଣିଷର ଚାରୋଟି ଅଛି, ଦୁଇଟି ଅଳିନ୍ଦ, ଦୁଇଟି ନିଳୟ। ତ ଆମେ ଯଦି ଇଭଲ୍ୟୁସନ୍ ଥିଓରି ବା ବିବର୍ତ୍ତନବାଦ ଅନୁଯାୟୀ ଚିନ୍ତା କରିବା, ତ ଆମର କହୁଛନ୍ତି ପ୍ରଥମେ ମାଛ ଜନ୍ମ ହୋଇଥିଲା, ଜଳଚର, ତାପରେ ଉଭୟଚର, ତାପରେ ମଣିଷ, ଯାହାର ପ୍ରମାଣ ଏହି ହୃତ୍ପିଣ୍ଡ ଗଠନରୁ ଆମକୁ ମଧ୍ୟ ମିଳିଥାଏ। କାରଣ ଯଦି ହେଇଥିବ ପ୍ରଥମେ ଗୋଟିଏ ହେଇଥିବ, ଗୋଟିଏ ବୋଲି ତ ଆମେ ପାଖରେ ବର୍ତ୍ତମାନ ନାହିଁ। ପ୍ରଥମେ ହୋଇଛି ମାଛ, ଯଦି ହେଲା ମାଛର ଦୁଇଟି, ଦୁଇଟି ପରେ ଆସିଲା ବେଙ୍ଗର ତିନିଟି, ତାପରେ ମଣିଷର ହେଇଗଲା କେତେଟା? ଚାରୋଟି ହେଇଯାଇଛି। ତ ଏବେ ଆମେ ଆଲୋଚନା କଲେ, ଏବେ ଆଉ ଗୋଟେ ବିଷୟ ଜାଣିବା, ବ୍ଲଡ଼ ପ୍ରେସର ବିଷୟରେ ବା ରକ୍ତଚାପ। ରକ୍ତଚାପ କ'ଣ ସେ ସମ୍ବନ୍ଧରେ ଆମେମାନେ ଆଲୋଚନା କରିବା। ତ ରକ୍ତଚାପ ରକ୍ତରେ ପଡ଼ୁଥିବା ବା ରକ୍ତ ଦ୍ୱାରା, ରକ୍ତଚାପ କ'ଣ? ଯଦି ଆମେ ଏଇ ଅକ୍ଷରକୁ ବିଚାର କରିବା ବା ୱାର୍ଡ଼କୁ ଟିକେ ଡିରାଇଭ୍ କରିବା, ରକ୍ତଚାପ ରକ୍ତ ଦ୍ୱାରା ସୃଷ୍ଟି ହେଉଥିବା ଚାପ, ତାକୁ ଆମେ କହିବା ରକ୍ତଚାପ ବା ବ୍ଲଡ଼ ପ୍ରେସର। ତ ଏ ବ୍ଲଡ଼ ପ୍ରେସରଟା କେଉଁଠି ହୁଏ ଏବଂ କାହିଁକି ହୁଏ ସେ ବିଷୟରେ ଆଲୋଚନା କରିବା। ଦେଖ ପିଲେ, ଲେଖା ହେଇଛି ରକ୍ତ ପ୍ରବାହିତ ହେଉଥିବା ସମୟରେ, ରକ୍ତ ଯେତେବେଳେ ପ୍ରବାହିତ ହେଉଛି ସିଏ ଧମନୀ ମଧ୍ୟ ଦେଇ ପ୍ରବାହିତ ହେଉଛି। କାହା ମଧ୍ୟ ଦେଇ ପ୍ରବାହିତ ହେଉଛି? ଧମନୀ ମଧ୍ୟ ଦେଇ ପ୍ରବାହିତ ହେଉଛି। କେଉଁ କାରଣରୁ ପ୍ରବାହିତ ହେଉଛି? ଯେତେବେଳେ ଆମର ବାମ ନିଳୟ କ'ଣ ହେଉଛି? ସଙ୍କୁଚିତ ହେଉଛି, ସେତେବେଳେ ମହାଧମନୀ ଦେଇ ରକ୍ତ ପ୍ରବାହିତ ହେଉଛି। ମହାଧମନୀରୁ ଧମନୀ ଦେଇ ସମ୍ପୂର୍ଣ୍ଣ ଶରୀରରେ ରକ୍ତ ପ୍ରବାହିତ ହେଉଛି। ଏଇ ରକ୍ତ ପ୍ରବାହିତ ହେଲା ଭିତରେ ଧମନୀର କାନ୍ଥରେ, ଧମନୀର ବା ଆର୍ଟେରୀର ଯେଉଁ ୱାଲ୍ ଅଛି ତା ଉପରେ ଏକ ପ୍ରକାର ପ୍ରେସର ପକାଉଛି ବା ଚାପ ପକାଉଛି। ସେଇ ଚାପକୁ ଆମେ କ'ଣ କହୁଛେ? ରକ୍ତଚାପ ବା ସର୍ଟରେ କହୁଛେ ବିପି ବା ବ୍ଲଡ଼ ପ୍ରେସର। ତ ସେଇ ଚାପକୁ ଦୁଇ ପ୍ରକାର ଚାପ ହେଉଛି। ଯେତେବେଳେ ହୃତ୍ପିଣ୍ଡ ସଙ୍କୋଚନ ହେଉଛି ସେତେବେଳେ ଚାପର ପରିମାଣ ବଢ଼ିଯାଉଛି। କାହିଁକି ନା ଯେତେବେଳେ ହୃତ୍ପିଣ୍ଡ ସଙ୍କୋଚନ ହେଉଛି ତ ଚାପ ପକାଇବା କାରଣରୁ କ'ଣ ହେଉଛି ନା ରକ୍ତନଳୀ ଟିକେ ଫୁଲି ଯାଉଛି, ଫୁଲି ଯାଉଛି। ତେଣୁ ଏଇ ଯେଉଁ ଚାପ, ସଙ୍କୋଚନ ଜନିତ ଚାପ, ଆମେ ତାକୁ କହୁଛେ ସିଷ୍ଟୋଲିକ୍ ପ୍ରେସର। ଏବଂ ଯେତେବେଳେ ଶିଥିଳନ ହେଉଛି ହୃତ୍ପିଣ୍ଡ, ଶିଥିଳନ ହେଲା ସମୟରେ ବଳକା ରକ୍ତ ଯେତିକି ରହୁଛି ତାର ଚାପ କମିଯାଉଛି, ତାକୁ ଆମେ କହୁଛେ ଡାଏଷ୍ଟୋଲିକ୍ ପ୍ରେସର। ତ ଏଇ ଦୁଇ ପ୍ରକାର ଚାପ ଜାଣିଲେ, ସିଷ୍ଟୋଲିକ୍ ପ୍ରେସର ଆଉ ଡାଏଷ୍ଟୋଲିକ୍ ପ୍ରେସର, ୟାର ଗୋଟେ ନିର୍ଦ୍ଦିଷ୍ଟ ପରିମାଣ ମନୁଷ୍ୟ ଶରୀର ପାଇଁ ଅଛି, ଯାହାକି ସୁସ୍ଥ ମଣିଷର ହେଇଥାଏ। ମଣିଷ ଅସୁସ୍ଥ ହେଲେ, ଏହି ଚାପରେ ତାରତମ୍ୟ ହେଲେ ଆମେ ତାକୁ ବ୍ଲଡ଼ ପ୍ରେସର କହିଥାଉ। ଏହି ଚାପ ମାପିବା ପାଇଁ ଗୋଟିଏ ଯନ୍ତ୍ର ଅଛି, ତା ନାଁ ହେଉଛି ସ୍ପିଗ୍ମୋମାନୋମିଟର। ଏହାରି ସାହାଯ୍ୟରେ ଚାପ ବା ବ୍ଲଡ଼ ପ୍ରେସର ମାପ କରାଯାଏ। ସମସ୍ତେ ଡାକ୍ତରଖାନାରେ ଯାଇ ଦେଖିଥିବ କିଭଳି ଭାବରେ ବ୍ଲଡ଼ ପ୍ରେସରର ମାପ କରାଯାଏ। ତ ସେଇ ମାପ କରିସାରିଲା ପରେ ବ୍ଲଡ଼ ପ୍ରେସରର ଏଇଭଳି ଲେଖାଯାଏ, BP systolic pressure by diastolic pressure. ତ ଯେତେବେଳେ ଆମେ ବ୍ଲଡ଼ ପ୍ରେସର ମାପ କରାଯାଏ, ଗୋଟେ ପମ୍ପିଂ କରିକି ଆମ ହାତ ଉପରେ ବନ୍ଧା ଯାଇଥାଏ, ଯେତେବେଳେ ଟାଇଟ୍ ଥାଏ, ଫୁଲି ଉଠେ ଯେତେବେଳେ ସେ ଯେଉଁଟା ବନ୍ଧା ହେଇଥାଏ ହାତ ଉପରେ, ସେତେବେଳେ ଯେଉଁ ଚାପ ମାପ କରାଯାଏ ସେଇଟା ହେଉଛି ସିଷ୍ଟୋଲିକ୍ ପ୍ରେସର 120 ନର୍ମାଲ। ତାପରେ ଯେତେବେଳେ ତା'ର କମେଇ ଦିଆଯାଏ, ବାୟୁ ଥଳିରୁ ବାୟୁ କମେଇ ଦିଆଯାଏ, ସେଇଟା 80 ହେଇଯାଏ, ତ ସେଇଟା ହେଉଛି ଡାଏଷ୍ଟୋଲିକ୍ ପ୍ରେସର। ଏଇ ଦୁଇଟି ପ୍ରେସରର ମାପ ଏଇଭଳି ଭାବରେ ଲେଖାଯାଏ, 120/80। ଏଇଟା ହେଉଛି ଗୋଟେ ନର୍ମାଲ ପ୍ରେସର ଯାହା ମଣିଷର ରହିବା ଉଚିତ। ୟାଠୁ ଅଧିକା ହେଲେ ରକ୍ତଚାପ ରୋଗ ହେଇଛି ବୋଲି ଆମେ ଜାଣିଥାଉ। କେଉଁ ରୋଗ ହେଇଛି? ରକ୍ତଚାପ ବା ବ୍ଲଡ଼ ପ୍ରେସର। ବ୍ଲଡ଼ ପ୍ରେସର ଦୁଇ ପ୍ରକାର, ଗୋଟେ ହେଉଛି ହାଇ ବ୍ଲଡ଼ ପ୍ରେସର, ଗୋଟେ ହେଉଛି ଲୋ ବ୍ଲଡ଼ ପ୍ରେସର। ତ ହାଇ ବ୍ଲଡ଼ ପ୍ରେସର ହେଲେ କ'ଣ ହୁଏ? ଏଇ ଯେଉଁ 120 ଅଛି, ଏଇଟା 140ରୁ ଏକ୍ସେସ୍ ହେଲେ ହାଇ ବ୍ଲଡ଼ ପ୍ରେସର ହେଲା ଭଳି ଜଣାପଡ଼ିବ। ଯେତେବେଳେ ଉଚ୍ଚ ରକ୍ତଚାପ ହେବ, ସେ 120ରୁ 10 ବଢ଼ିଗଲେ 140 ହେଇଗଲେ, ଏଇ ଯେତେବେଳେ ରକ୍ତଚାପ ହୁଏ 120ରୁ 20 ବଢ଼ିଗଲେ 140 ଯେତେବେଳେ ହେଇଯାଏ, ସେତେବେଳେ ଆମେ ତାକୁ କହୁ ହାଇ ବ୍ଲଡ଼ ପ୍ରେସର ହେଇଗଲା। ତ ହାଇ ବ୍ଲଡ଼ ପ୍ରେସର ଏଇଟା 140, ଏବଂ ଏଇ ଯେଉଁ ତଳଟି ଡାଏଷ୍ଟୋଲିକ୍ ପ୍ରେସର 80ରୁ 10 ବଢ଼ିଗଲେ ମଧ୍ୟ ରକ୍ତଚାପ ରୋଗ ହେଲା ବୋଲି ଜାଣିଥାଉ। ତ ଏଇ ରକ୍ତଚାପ ଆମେ ବିଭିନ୍ନ ସମୟରେ ମାପ କରିଥାଉ ବିଭିନ୍ନ ଡାକ୍ତରୀ ଦୋକାନମାନଙ୍କରେ, ଯାହାଦ୍ୱାରା ଆମେ ଜାଣିବାକୁ ପାଇବା ରକ୍ତଚାପ ବିଭିନ୍ନ କାରଣରୁ ହୁଏ। ଆମମାନଙ୍କର ଜୀବନଶୈଳୀରେ ବିଭିନ୍ନ ପ୍ରକାର ତ୍ରୁଟିପୂର୍ଣ୍ଣ କାର୍ଯ୍ୟ କରୁଥିବାରୁ ଆମକୁ ରକ୍ତଚାପ ହୋଇଥାଏ। ଠିକ୍ ଭାବରେ କାମ ନ କଲେ, ଅଳସୁଆ ହେଇ ବସି ରହିଲେ ରକ୍ତଚାପ ବଢ଼େ। ମେଦବହୁଳତା ରୋଗୀଙ୍କର ରକ୍ତଚାପ ବଢ଼େ। ଏତଦ୍ ବ୍ୟତୀତ ଯେଉଁମାନେ ନିଶାସକ୍ତ, ସେମାନଙ୍କର ମଧ୍ୟ ରକ୍ତଚାପ ବଢ଼ିଥାଏ। ବିଭିନ୍ନ ମାନସିକ ଦୁଶ୍ଚିନ୍ତା କାରଣରୁ ମଧ୍ୟ ରକ୍ତଚାପ ବଢ଼ିଥାଏ। ଏହି ରକ୍ତଚାପରୁ ରକ୍ଷା ପାଇବା ପାଇଁ କିଛି ମେଡ଼ିସିନ ମଧ୍ୟ ନିଆଯାଏ। ସେ ମେଡ଼ିସିନ ରକ୍ତଚାପରୁ କିଛି ଉପଶମ କରିଦେଇଥାଏ। ତ ରକ୍ତଚାପ ଆଉ ଗୋଟେ କାରଣରୁ ମଧ୍ୟ ହୁଏ। ତ ସେଇଟା କ'ଣ ଯେ ରକ୍ତନଳୀର ଯେଉଁ ସ୍ଥୂଳତା ବା ରକ୍ତନଳୀ, ଦେଖିବି ଏଇଠି ଗୋଟେ ଚିତ୍ରଟି କରିଦେବା। ତ ରକ୍ତନଳୀ ଏଇ ପ୍ରକାର ଅଛି। ଯଦି କୌଣସି କାରଣରୁ କୋଲେଷ୍ଟ୍ରଲ୍ ଅଧିକା ହେଇଯାଏ, ତାହେଲେ ସେ ରକ୍ତନଳୀ ସରୁ ହେଇଯାଏ, ଏଭଳି ସରୁ ହେଇଯାଏ। ସରୁ ହେଇଗଲେ ରକ୍ତ ଯେଉଁ ଯାଉଛି ତା ବାଟରେ ବାଧା ସୃଷ୍ଟି ହୁଏ। ବାଧା ସୃଷ୍ଟି ହେବାରୁ ଏହା ଉପରେ ଅଧିକ ପ୍ରେସର ପଡ଼େ ୱାଲ୍ ଉପରେ, ଏବଂ ହୃତ୍ପିଣ୍ଡକୁ ଅଧିକ ସଙ୍କୁଚିତ ଓ ପ୍ରସାରିତ ହେବାକୁ ପଡ଼େ। ବେଳେବେଳେ ରକ୍ତନଳୀ ମଧ୍ୟ ଫାଟିଯାଏ। ତ ଏହି କାରଣରୁ ମୃତ୍ୟୁ ମଧ୍ୟ ହେଇପାରେ। ତେଣୁ ରକ୍ତଚାପ ପ୍ରତି ସମସ୍ତେ ସଚେତନ ହେବା ଉଚିତ। ଆଜି ଆମେ ରକ୍ତଚାପ ବିଷୟରେ ପଢ଼ିଲେ, ମାଛ ଏବଂ ବେଙ୍ଗ ଶରୀରରେ ରକ୍ତ ସଞ୍ଚଳନ ବିଷୟରେ ଜାଣିଲେ। ତ ଏଇ ଭିଡ଼ିଓଟି ଏଇଠି ରଖିବା, ଆଉ ସମସ୍ତେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ନିଜର କମେଣ୍ଟ ଏବଂ ମତାମତ ଦେଇ କିଭଳି ଭାବରେ ଭଲ ହେଇପାରିବ ଆଉ କାର୍ଯ୍ୟକ୍ରମ ସେ ବିଷୟରେ ଆମକୁ ଜଣେଇବ। ଜଣେଇଲେ ଏବଂ ତୁମମାନଙ୍କର ଡାଉଟ୍ ବିଷୟରେ କିଛି ପ୍ରଶ୍ନ ପଚାରିଲେ ଆମେ ତା'ର ସମାଧାନ କରିବା। ସମସ୍ତେ ଆମକୁ ସହଯୋଗ କରୁଥିବାରୁ, ଦେଖୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ।